ଭାଣିଜୀ ଦିନକୁ ଦିନ ମୋ ମୁଣ୍ଡକୁ ଟେନସନ ବଢେଇ ଆମେ ଶୁଣ ତୋ ଭାଣିଜୀ ଯଦି ମୋ ଭାଇକୁ ନ ପାହୁଏ ଏଠି ଅନେଇଲୁ ଧନ ସିଧା ଘୋଡ଼ାକୁ ଦେବି ପେଲି ଇଜ୍ଜତ ଜଗ ସେ ଓକିଲ ଯୋଉ ଦସ୍ତାବିଜରେ ଲେଖି ଦେଇ ଯାଇଛି ତମେ ଦି ଭାଇ ଯଦି ମୋ ଭାଣିଜୀଟାକୁ ମାରିଦବ ସିଧା ଜେଲରେ ଚକଟି ଦେଖି ଥାଳ ଆଉ କମଳ ଧରି ଭିକ ମାଗିଲା ବେଳେ ଲାଇନରେ ଠିଆ ହେଇ ଖାଇବ ଆଉ ଇଜ୍ଜତ ରହିବନି ଇଜ୍ଜତ ଘରଟା ପୁରା ଶୂନ ହେଇଯିବ ପାଠ ମତେ ପଢା ନେବେ ମୋ ଇଜ୍ଜତ ପାଠ ଠିକ ପଢି ଯଦି ତୋ ଭାଣିଜୀ ମୋ ଭାଇକୁ ନ ପାହୁଏ ଏଠି ଅନେଇଲୁ ଧନ ଦେଢ଼ଶୁର ଭାଇ ବୋଉ କିଛି ମାନିବିନି ସିଧା ଘରେ ଭିତରେ ପଶି ଇଜ୍ଜତ ଜଗ ଏମିତି ଭାଇ ଭଉଟାକୁ ମାର ଧର ଗଲେ ଇଜ୍ଜତ ରହିବ ନା ଏ ତମେ ଯୋଉ ଭାବିଛ ଆସନ୍ତା ଇଲେକ୍ସନରେ ଚିକଲ ଖଣ୍ଡିରେ ସରପଞ୍ଚ ହବ ବୋଲି ଯେ ସରପଞ୍ଚ ହବ ସେ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ ଏ ଯୋଉ ଚିକଲ ଖଣ୍ଡି ଗାଁ ଲୋକ ଭଲ ଭାବେ ଜାଣିଛନ୍ତି ଯୋଉମାନେ ଭୋଟ ଦେବେ ସେମାନେ କହିବେ ଦେଖରେ ମାଖନ ତେଲିଟା ତା ଭାଇ ବୋଉଟାକୁ ମାରୁ ମାରୁ ମାରିଦେଲା ଯେତେବେଳେ ଭୋଟ କୁଟିବେନି ଏଇଟା କେରକେରା କରିକି ତମ ପଛଟାକୁ ଖଟଖଟ କରେ ଲୋକଙ୍କୁ ହବା ଦରକାର ହବ ଆରେ ତୁ ଉଚ୍ଛଳରେ ହବ ଲଗ୍ନା ପୁଣି ମଥାରେ ସିନ୍ଦୁର ପାଣ୍ଡିବ ସେତେବେଳେ ପର୍ଯ୍ୟନ୍ତ ଟିକେ ଇଜ୍ଜତ ଜଗିକି ରହିଲେ ହବ ନା 5 ଦିନ ସମୟ ଦେଲି ভিতরে লগ্না আমার হওয়া দরকার আর হলে তো অবস্থা সাংঘাতিক করতে ସମସ୍ତେ ଖାଇବେ ଡିଜେ ବାଜିବ ସବୁ ହବ ଇଜ୍ଜତ ଜଗିଲେ ନା ହବ ଓ ଧନ ମୋ ଭାଇର ଇଜ୍ଜତ ନ ରହିଲେ ଆମ ଥାଳି ରହିବନି ଶୁଣ ମୋ ଭାଇ କଣ କହିଗଲା 5 ଦିନ ଭିତରେ ସେ ଲଗ୍ନ ଯେମିତି ମୋ ଭାଇ କି ବାହା ହବା ଦରକାର ଇଜ୍ଜତ ଜଗ যদি ভুল হব ইয়ারে আইলু ধন সিদ্ধা